ପ୍ରତ୍ୟେକ ବର୍ଷ ଏ ବୈଠକ ଆମେ କରୁ। ଉଦ୍ଦେଶ୍ୟ ହେଉଛି ଶାନ୍ତି ଶୃଙ୍ଖଳାର ସହିତ ଏ ପବିତ୍ର ଉତ୍ସବକୁ ସମାପ୍ତ କରିବା। ଆମ ଜିଲ୍ଲାର ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର ସହରାଞ୍ଚଳ, ଅନ୍ଧବାହାଲ ଏସବୁ ଅଞ୍ଚଳରେ ଏଇ ପ୍ରସେସନ ବାହାରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁ କମ୍ୟୁନିଟିର ମଧ୍ୟ ଲୋକମାନେ ଥିଲେ, ସମସ୍ତ ଆଖଡ଼ା କମିଟିର ମଧ୍ୟ କର୍ମକର୍ତ୍ତାମାନେ ଥିଲେ, ସମସ୍ତେ ପ୍ରଶାସନ ଅନୁରୋଧକୁ ରକ୍ଷା କରିଛନ୍ତି ଏବଂ ପୋଲିସ ପ୍ରଶାସନ ଯେଉଁ ଟାଇମିଂ ଧାର୍ଯ୍ୟ କରିଛି ଏସ୍ପି ଯେଉଁ କଥା କହିଲେ ସେ ସମସ୍ତ କଥା ବିଷୟରେ ଆଲୋଚନା ହେଲା ଏବଂ ସମସ୍ତେ ତାକୁ ଗ୍ରହଣ କରିଛନ୍ତି। ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ପର୍ବ ସମାହିତ ହେବ। ଶୁଣନ୍ତୁ, ଏଇଟା ଜୀବନ ଜୀବିକାର କଥା, ମାଛ ମାଂସ ଦୋକାନ ଯିଏ ଚଲାଉଛି, କିନ୍ତୁ ଯେଉଁ ଯେଉଁ ପ୍ରଶାସନ ଯେଉଁଠି ହେଉଛି ସେ ସେଇ ଜାଗାରେ କିଭଳି ଭାବରେ ସ୍ୱାସ୍ଥ୍ୟକର ପରିବେଶ ରହିବ ଏବଂ ତାଙ୍କର ଯେଉଁ ବିଶ୍ୱାସ ରହିଛି, ଆସ୍ଥାର ଯେଉଁ ବିଷୟ ରହିଛି ତାକୁ ଆମେ ଲକ୍ଷ୍ୟ କରିକି ଜୀବନ ଜୀବିକାକୁ ଆଖି ଆଗରେ ରଖି ସମୁଚିତ ପଦକ୍ଷେପ। ଲାଷ୍ଟ ତିନି ଚାରି ଦିନରୁ ଆମର ଅଲରେଡ଼ି ଥାନା ଲେଭେଲରେ ପିସ୍ କମିଟି ମିଟିଂ ଆମେ ଅଲରେଡ଼ି କରିସାରିଛି। ଆଜିର ଯେ ମିଟିଂ ହେଇଛି, ଯେ ପିସ୍ କମିଟି ଜିଲ୍ଲା ସ୍ତରୀୟରେ ହେଇଛି, କଲେକ୍ଟର ଆମେ ଆମର ସବୁ ଷ୍ଟାଫ୍ ଏଇଠି ପ୍ରେଜେଣ୍ଟ ହେଉଛନ୍ତି, SDPO ପ୍ରେଜେଣ୍ଟ ହେଉଛନ୍ତି, ଆମେ ତାଙ୍କ ସବୁକୁ ଯେ ଆମର ପାଷ୍ଟ ଏକ୍ସପିରିଏନ୍ସ ଅଛି ତାଙ୍କ ହିସାବରେ ଯିଏ ଯିଏ ଜିନିଷ ଆମକୁ ଇନ୍ଷ୍ଟ୍ରକ୍ସନ୍ ଦେବା ପାଇଁ ଦରକାର ଥିଲା ସେ ଆମେ ତାଙ୍କୁ ଜଣାଇଛୁ। ତାଙ୍କ ସାଇଡ଼ରୁ ତାଙ୍କର ବି ଯେ କିଛି ସବମିସନ୍ ଥିଲା ସେ ଆମକୁ ଜଣାଇଛନ୍ତି। ଆମେ ଡିସ୍କସନ୍ କରିକି ଆମ ସାଇଡ଼ରୁ ଗୋଟେ ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି, ମିନିଟ୍ସ ଅଫ୍ ଦ ମିଟିଂ ବି ତୟାର କରିଛନ୍ତି। ଆଣ୍ଡ ପୋଲିସ ପ୍ରଶାସନ ସାଇଡ଼ରୁ ଅଲରେଡ଼ି ଫ୍ଲାଗ୍ ମାର୍ଚ୍ଚ ବଗେରା ସବୁ ଏରିଆରେ ଚାଲିଛି। ଆଉ ଆମର ସବୁ କମ୍ୟୁନିଟିକୁ ଆମେ ରିକ୍ୱେଷ୍ଟ କରିଛୁ କେମିତି କରିକି ଶାନ୍ତି ଶୃଙ୍ଖଳାରୁ ଫେଷ୍ଟିଭାଲର ସେଲିବ୍ରେସନ୍ ହଉ, ଆଉ ଝାରସୁଗୁଡ଼ାର କିଛି ନାଁ ଖରାପ ନ ହଉ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ନାଁ ଖରାପ ହଉ। ଆଉ ଇନକେସ୍ କିଛି ଗ୍ରିଭାନ୍ସ ଅଛି ଆମେ ଅଲୱେଜ୍ ଆମେ ଇଏ ଅଛି, ଆମର ଗୋଟେ ପରମାନେଣ୍ଟ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍ ନମ୍ବର ବି ଅଛି, ଇନକେସ୍ ଅଫ୍ ଏନି ପ୍ରୋବ୍ଲେମ୍ ସେମାନେ ଆମକୁ ରିଚ୍ କରିବେ। ଆମେ ଚେକ୍ ତ କିଛି ୱେପନ୍ସ ୟୁଜ୍ କରିପାରିବେ ନାହିଁ, ସେକେଣ୍ଡ ଅଛି ଯେ ଟାଇମିଂସ ଆମ ସାଇଡ଼ରୁ ଦିଆଯାଇଛି ସେ ଫଲୋ କରିବେ, ଆଣ୍ଡ ଥାର୍ଡ଼ ଅଛି କି ଇନକେସ୍ କିଛି ବି ପ୍ରୋସେସନ୍ କିଛି ପିଲାମାନେ ବଗେରା କିଛି ଅସାମାଜିକ କାମ କରୁଛି ତ ଅର୍ଗାନାଇଜର ନିଜେ ତାଙ୍କର ଦାୟିତ୍ୱ ନେବେ ଆଉ ଆମକୁ ହ୍ୟାଣ୍ଡ ଓଭର କରିବେ। ପ୍ଲସ୍ ଆମେ ସବୁ ପ୍ରୋସେସନ୍ର ଯେ ଅର୍ଗାନାଇଜିଂ ଟିମ୍ ଅଛନ୍ତି ତାଙ୍କର 10-15 ନମ୍ବର ଲୋକର ଫୋନ୍ ନମ୍ବର ବଗେରା ରଖିଛନ୍ତି, ତାଙ୍କର ଅଣ୍ଡରଟେକିଂ ନେବେ କି ତାଙ୍କର ଦାୟିତ୍ୱ ଅଛି କି ଆମେ ଯିଏ ଆମର ପରମିସନ୍ ଦେଇଛନ୍ତି ତାଙ୍କ ଗାଇଡ଼ଲାଇନ୍ସ ଫଲୋ କରିବା ପାଇଁ ଦାୟିତ୍ୱ ତାଙ୍କର ଅଛି। ସେ ଉପରେ ବି ଆମେ ଅଲରେଡ଼ି ପୋଲିସ ପାଖରେ ଆମ ପାଖରେ ସେ ଡେସିବେଲ ମିଟର ଅଛନ୍ତି, ତ ଯିଏ ବି ଇଏ ଫଲୋ କରିବେ ନାହିଁ ତାଙ୍କ ଅଗେନଷ୍ଟ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ବି ଆମର ପାଖରେ ଯେତେ ଫୋର୍ସ ଅଛି ସେ ୟୁଜ୍ କରିକି କେମିତି କରିକି ନର୍ମାଲ ଲୋକର ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନ ହଉ। ପ୍ଲସ୍ ଗୋଟେ ଆମେ ସ୍ପେଶାଲ ଇନ୍ଷ୍ଟ୍ରକ୍ସନ୍ ଦେଇଛି କି ଆମର ଯେମିତି ଇମର୍ଜେନ୍ସି ସର୍ଭିସେସ୍ ରହୁଛି, ଫାୟାର ରହୁ ଆଉ ମେନ୍ଲି ଆମ୍ବୁଲାନ୍ସ ରହୁ, ତାଙ୍କ ପାଇଁ ଇନକେସ୍ ଅଗର ସେ ଜାକିବାଲା ରୁଟ୍ରେ ବି ଯାଉଛି ଆମେ ଅଲରେଡ଼ି ମୁଁ ସବୁକୁ ଇନ୍ଷ୍ଟ୍ରକ୍ସନ୍ ଦେଇଛି ଯେ ସେମାନେ ଏନ୍ସ୍ୟୋର୍ କରିବେ କି ଏ ଟାଇପ୍ର ମୁଭମେଣ୍ଟକୁ କିଛି ବି ଅସୁବିଧା ନ ହଉ। ତ ସେ ଅଲସୋ କୋଅପରେଟେଡ୍, ସେମାନେ ବି ବହୁତ ପଜିଟିଭଲି ରିସ୍ପଣ୍ଡ କରିଛନ୍ତି, ତ ମୁଁ ଆଶା ରଖୁଛି କି ସବୁର କୋଅପରେସନ୍ରୁ ଯେ ଆମର ରାମନବମୀର ପ୍ରୋସେସନ୍ ରହିବ ସେ ଶାନ୍ତି ସମୟରେ ସରିବ। ଥ୍ୟାଙ୍କ ୟୁ।